जनाशुना सी फुड रप्तानिकारी कंपानी उपरे आयकर विभाग रेड कंपानी अधिकारी बासभवन सह ऑफिस रे चली चढ़ाऊ बालेश्वर भुवनेश्वर विभिन्न ऑफिस रे आयकर विभाग रेड करुछि किछि डॉक्यूमेंट हस्तगत होइतिबा सूचना मिलछि। तबे जहां वर्तमान बड़ खबर होइछि जनाशुना सी फुड रप्तानिकारी कंपानी उपरे आयकर विभाग रेड कंपानी अधिकारी बासभवन सह ऑफिस रे वर्तमान चढ़ाऊ चली बालेश्वर भुवनेश्वर विभिन्न ऑफिस रे आयकर विभाग चढ़ाउ करुछि किछि डॉक्यूमेंट हस्तगत होइतबा सूचना मिलछि। तबे संपर्क रे अधिक अपडेट देबा पे आम प्रतिनिधि चिन्मय साहू आम सहित फोन लाइन रे जोड़ी छेंती। चिन्मय, जनाशुना सी फुड रप्तानिकारी कंपानी उपरे आयकर विभाग रो रेड चालीछि, एहा केउं कंपानी एवं केते जणा वर्तमान टीम रे शामिल होइछेंती एवं केउं केउं जगह रे वर्तमान रेड करा जाउछि सेनि कोन अपडेट आसुछि? ନିହାତି ଭାବରେ ମଣ୍ଡା ଟିମ୍ ବିଶେଷ ଭାବରେ ଫାଲକୁନ୍ କମ୍ପାନୀ କମ୍ପାନୀ ସିଫୁଡ୍ କମ୍ପାନୀ ଏବଂ ଫାଲକୁନ୍ ର ବିଭିନ୍ନ ପ୍ରକାର କମ୍ପାନୀ ରହିଛି। ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ ବା ମୁଖ୍ୟତଃ ଇନକମ୍ ଟ୍ୟାକ୍ସ ପକ୍ଷରୁ ସେଥିରେ ପଠାଉ କରାଯାଇଛି। ଅଫିସର ମାନେ ଭିତରେ ଅଛନ୍ତି, ଫାଲକୁନ୍ ର ଯେଉଁ ଅଧିକାରୀ ମାନେ ଅଛନ୍ତି ତାଙ୍କ ବାସଭବନରେ ଚଢ଼ାଉ ଛ। ଭୁବନେଶ୍ୱର ଏବଂ ବାଲେଶ୍ୱର ଏଇ ଦୁଇଟି ସ୍ଥାନରେ ଚଢ଼ାଉ ହେଉଛି। ଭୁବନେଶ୍ୱର ଯଦି କହିବା କଟକ ରୋଡ଼ରେ ଥିବା ତାର ମେନ୍ ବ୍ରାଞ୍ଚ ଅଫିସ ଏବଂ ତା ସହିତ ଭୁବନେଶ୍ୱର ତିନୋଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ଉ କରାଯାଉଛି। ପଟିଆରେ ଥିବା ଫାଲକୁନ୍ ର ଏକ ଅଫିସ ଏବଂ ତା ସହିତ ଯଦି କହିବା ରବି ଅଫିସରେ ଥିବା ଫାଲକୁନ୍ ର ଏକ ଅଫିସରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏବଂ ତା ସହିତ ବାଲେଶ୍ୱର କଥା ଯଦି କହିବା ବାଲେଶ୍ୱର ଚାରୋଟି ସ୍ଥାନରେ ରେଡ୍ ଜାରି ରହିଛି। ବର୍ତ୍ତମାନ ଯେଉଁ ଅଧିକାରୀ ମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀ ମାନେ ଅଛନ୍ତି ସେମାନେ ହେଡ୍ ଅଫିସ ଫାଲକୁନ୍ ର ହେଡ୍ ଅଫିସ ଯାହା କଟକ ରୋଡ଼ରେ ଅଛି ତା ଭିତରେ ସେମାନେ ଚଢ଼ଉ କରୁଛନ୍ତି। ଯାହା କିଛି ସୂଚନା ରହିଛି, କିଛି ଡକ୍ୟୁମେଣ୍ଟ ମଧ୍ୟ ତାଙ୍କର ହସ୍ତଗତ ତାଙ୍କ ପାଖରେ ରହିଛି ଏବଂ ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି, ପଚରା ଉଚରା ଚାଲିଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଯଦି କହିବା ଆଜି ସକାଳୁ ୱେଟ୍ କରିଛି ଫାଲକୁନ୍ ଫାଲକୁନ୍ କମ୍ପାନୀରେ ମଣ୍ଡାଗିରି ନିହାତି ଭାବରେ। ତେବେ ଟିମ୍ରେ କେତେ ଜଣ ଅଛନ୍ତି ଏବଂ ଯେଉଁ ଡକ୍ୟୁମେଣ୍ଟ ହସ୍ତଗତ ହୋଇଛି ବୋଲି କୁହାଯାଉଛି, ସୂଚନା ଆସୁଛି, କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ହସ୍ତଗତ ହୋଇଛି ସେ ନେଇ କୌଣସି ଅପଡେଟ୍ ଆସିପାରୁଛି କି? ସେ ନେଇ କୌଣସି ସମ୍ୟକ ସୂଚନା ଆସିପାରୁଛି କି? ଚିନ୍ମୟୀ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅପଡେଟ୍ ଆସିନି, କେବଳ ଡକ୍ୟୁମେଣ୍ଟ କିଛି ହସ୍ତଗତ ହୋଇଛି ବୋଲି କିଛି ଅଧିକାରୀଙ୍କର ଯାହା ଆମେ ପ୍ରତିକ୍ରିୟା ନଉଥିଲୁ କିଛି ଡକ୍ୟୁମେଣ୍ଟ ହସ୍ତଗତ ହେଇଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ପୁରା ରେଡ୍ ଶେଷ ହୋଇନାହିଁ। ଯେହେତୁ ବାଲେଶ୍ୱର ଏବଂ ଭୁବନେଶ୍ୱର ବିଭିନ୍ନ ଜାଗାରେ ଚଢ଼ଉ ଚାଲିଛି, ପୁରାପୁରି କେତେ କଳାଧନ ରହିଛି ବା କେଉଁଠି କେଉଁଠି ଧନ ରହିଛି ସେ ବାବଦରେ ସବୁ ଶେଷ ଏଥିପାଇଁ ଘଟଣା ଉପରେ ନଜର ରଖିଥାନ୍ତୁ, ଯେହେତୁ ଟିମ୍ ପକ୍ଷରୁ ବର୍ତ୍ତମାନ ଚଢ଼ାଉ ଚାଲିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ଆପଣଙ୍କର ତମାମ ସୂଚନା ପାଇଁ।